ଆମେ ଆଲୋଚନା କରିବା ସେ କୁନି ଝିଅଙ୍କ ସହିତ। ଝିଅ ନାଁ କ'ଣ ଆପଣଙ୍କର? ବୈଷ୍ଣବୀ ବର୍ଜନ। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଧାସଳଖ ସାମ୍ନାରେ ଦେଖିବେ, ତାଙ୍କ ପାଇଁ ଗିଫ୍ଟ ଆଣିଛନ୍ତି? ହଁ ନିଜେ କରିଛି। କହିବେ ଟିକେ, ସରି କ'ଣ ତିଆରି କରିଛନ୍ତି ଆପଣ? ମୁଁ ପିଏମ୍ ଡ୍ରଇଂ କରିଛି, ନରେନ୍ଦ୍ର ମୋଦିଙ୍କର। କେତେ ସମୟ ଲାଗିଥିଲା ଏଇଟା କହିବେ? ଆକୁ ଦୁଇ ଦିନ ଲାଗିଥିଲା ମୋତେ କରିବା ପାଇଁ। ପେନସିଲ ଆର୍ଟ ଆପଣ ଅଭ୍ୟାସ କରନ୍ତି ସଦାବେଳେ? ହଁ ମୁଁ ବହୁତ ସାରା ଡ୍ରଇଂ କରିଛି, ବଟ୍ ଆଇ ଥିଙ୍କ ଏଇଟା ମୁଁ ଫାର୍ଷ୍ଟ କି ମୁଁ ଗୋଟେ ମାନେ ଏମିତି ରିଅଲିଷ୍ଟିକ ଡ୍ରଇଂ କରିଛି। ନରେନ୍ଦ୍ର ମୋଦିଙ୍କୁ ଆମେ ସପୋର୍ଟ କରୁଛୁ, କ'ଣ ମାନେ କ୍ୱାଲିଟି ଭଲ ଲାଗେ ପ୍ରଧାନମନ୍ତ୍ରୀଙ୍କ ଭିତରେ? ତାଙ୍କ ଯେ ସବୁ କ୍ୱାଲିଟି ଅଛି, କହିବା ପାଇଁ ଗଲେ ସବୁଠୁ ବେଶୀ ହଉଛି କି ସେ ହଁ ସମସ୍ତଙ୍କ କଥା ବୁଝନ୍ତି, ତାପରେ ତାଙ୍କର ମୋତେ ଏମିତି କିଛି କହିବେ ନାହିଁ, ତା ସବୁ କ୍ୱାଲିଟି ମୋତେ ଭଲ ଲାଗେ। ଆଉ ପଲିଟିକାଲରେ ମୋତେ କହିବାକୁ ଗଲେ ସିଏ ମୋର ଫାର୍ଷ୍ଟ ଆଇଡଲ କହିବା ପାଇଁ ଗଲେ। ନରେନ୍ଦ୍ର ମୋଦି ତ ଆସିବେ, ଆପଣ ତାଙ୍କୁ ଟିଭିରେ ଦେଖୁଥିଲେ, ଭିଡିଓରେ, ମୋବାଇଲରେ ଦେଖୁଥିଲେ, କମ୍ପ୍ୟୁଟରରେ ଦେଖୁଥିଲେ, କିନ୍ତୁ ଆଜି ତାଙ୍କୁ ଡାଇରେକ୍ଟଲି ଦେଖିବେ, ସେଇଟା କେତେ ଏକ୍ସାଇଟେଡ୍ ଥିଲା ଆପଣଙ୍କ ପାଖରେ? ମୁଁ କେବେ ବି ତାଙ୍କୁ ରିଅଲି ଦେଖିନି, ମାନେ ମୁଁ ତାଙ୍କୁ ଟେଲିଭିଜନରେ ଦେଖିଛି, ଫୋନରେ ଦେଖିଛି, ହେଲେ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ରିଅଲି ଦେଖିବି, ସେଇଟା ବହୁତ ମାନେ ମୋ ପାଇଁ। ନରେନ୍ଦ୍ର ମୋଦି ତ ଆସିକି ସ୍ପିଚ୍ ଦିଅନ୍ତି ଏବଂ ସେ ସ୍ପିଚ୍ କଥା କୋଉଟା ତ ଭଲ ଲାଗେ, ଯେଉଁଟା ଆପଣ ସଦାବେଳେ ଦେଖୁଥିବେ, ହଁ ପ୍ରଧାନମନ୍ତ୍ରୀ ଆମକୁ ଏ କଥା ସବୁ କହୁଛନ୍ତି। ସେ ଯୋଉ ବି ମାନେ ଷ୍ଟେଟକୁ ଯାଆନ୍ତି ସେଇ ହିସାବରେ କୁହନ୍ତି, ଯେମିତିକି ସେ ଓଡ଼ିଶାକୁ ଆସିଥିଲେ ରେଲୱେ ସେଇ ଟାଇମ୍ରେ, ସେ କହିଥିଲେ କି ଜୟ ଜଗନ୍ନାଥ, ଭାଇ ଭଉଣୀ ମାନେ ଆପଣ କେମିତି ଅଛନ୍ତି, ମୋତେ ସେଇ ଲାଇନ୍ଟା ତାଙ୍କର ବହୁତ ଭଲ ଲାଗେ। ଲାଗେ ଆପଣଙ୍କ ଫ୍ୟୁଚରରେ ଆପଣ ଯେତେବେଳେ ଆସନ୍ତି ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଦେଖିବେ, ଫ୍ୟୁଚର ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଆଇଡଲ କିଏ, ପଲିଟିକାଲ ଆଇଡଲ କିଏ, ଫ୍ୟୁଚର କ'ଣ ଆପଣଙ୍କ ପଲିଟିକାଲ ଆଇଡଲ କିଏ ଫ୍ୟୁଚର? ନରେନ୍ଦ୍ର ମୋଦିଜୀ କହିବା ପାଇଁ ଗଲେ ମୋ ଫାର୍ଷ୍ଟ ପଲିଟିକାଲ ଆଇଡଲ ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ଏ ଜଣେ ସପ୍ତମ ଶ୍ରେଣୀର ଜଣେ ଝିଅ ପିଲାଟି, ଯିଏ ସାନ ଝିଅଟି, ତାଙ୍କର ଏବେଠାରୁ ଆଇଡଲ ହେଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ସେ ନିଜର ଆଇଡଲ ଭଳି ଭଲ ଭାବୁଛନ୍ତି, ସେଥିପାଇଁ ସେ ପେନସିଲ ଆର୍ଟ ମଧ୍ୟ ତିଆରି କରିକି ଆଣିଛନ୍ତି, ରାଜପଥରେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ ଯେତେବେଳେ ଏଇ ବାଟ ଦେଇକି ଯିବ, ସେ ମୋଦିଙ୍କୁ ସିଧାସଳଖ ତାଙ୍କର ସେ ପେନସିଲ ଆର୍ଟଟି ମଧ୍ୟ ଦେଖାଇବେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ସେ ଅନେକ ଦିନ ଧରି ଉତ୍ସାହିତ ମଧ୍ୟ ଥିଲେ ଏବଂ ଦୁଇ ଦିନ ଧରି ତାଙ୍କୁ ତାଙ୍କର ସେ ପେନସିଲ ଆର୍ଟ ମଧ୍ୟ ତିଆରି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଫଟୋ ଚିତ୍ର। जदि आपंक आम भिडी भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।